Hello student, welcome back to my Tanushree tutorial +3 second semester skill enhancement course election study and public opinion unit 3 ର long question discussion କରିବା। media and election model code of conduct ଗଣମାଧ୍ୟମ ଏବଂ ନିର୍ବାଚନର ଗଠନ ଏବଂ କ୍ଷମତା ନିର୍ବାଚନ ଆଦର୍ଶ ଆଚରଣ ସଂହିତା। ଗଣମାଧ୍ୟମର ଭୂମିକା। ଗଣମାଧ୍ୟମ ନିର୍ବାଚନ ପ୍ରଚାରର ମୁଖ୍ୟ ମାଧ୍ୟମ ଭାବେ କାର୍ଯ୍ୟ କରେ। ଏହା ଜନମତ ଗଠନ, ତଥ୍ୟ ଦେବା ଓ ନିର୍ବାଚନୀ ଅଭିଯାନର ନିର୍ଦ୍ଦେଶନା ଦେବାରେ ମୁଖ୍ୟ ଭୂମିକା ନିଭାଏ। ଏହି ମାଧ୍ୟମମାନେ ନିର୍ବାଚନ ଆୟୋଗଙ୍କ ନିୟମ ଅନୁଯାୟୀ ଭୁଲ ସୂଚନା, ଘୃଣା ପ୍ରଚାର, ଡିପ୍ ଫେକ୍ ଭିଡ଼ିଓ ଓ ମିଥ୍ୟା ଖବର ବିରୋଧରେ ଜନସଚେତନତା ଗଢ଼ି ଦେଇଥାନ୍ତି। ନିର୍ବାଚନ ଆୟୋଗ ଗଠନ ଓ କ୍ଷମତା ବିଭାଗ ବିବରଣୀ। ଗଠନ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 324 ଅନୁଯାୟୀ ଏହି ଆୟୋଗ ଗଠିତ। ଉଦ୍ଦେଶ୍ୟ ମୁକ୍ତ, ନିରପେକ୍ଷ ଓ ନ୍ୟାୟସଙ୍ଗତ ନିର୍ବାଚନ ଚଳାଇବା। କ୍ଷମତା ନିର୍ବାଚନ ତାରିଖ ଘୋଷଣା, ଆଦର୍ଶ ଆଚରଣ ସଂହିତା ଜାରି, ଭୋଟ ଗଣନା ଓ ଫଳାଫଳ ପ୍ରକାଶ। ଅଧିକାର ଉଲ୍ଲଂଘନ ହେଲେ ଚେତାବନୀ, ଅନୁମତି ରଦ୍ଦ ଓ ଆବଶ୍ୟକ ପଦକ୍ଷେପ ନେବା। ନିର୍ବାଚନ ଆଦର୍ଶ ଆଚରଣ ସଂହିତା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ଏହା ଏକ ନୀତି ତାଲିକା ଯାହା ନିର୍ବାଚନ ସମୟରେ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ଆଚରଣ ନିର୍ଦ୍ଦେଶ କରେ। ଏହା ଲାଗୁ ହେଲେ ସରକାରୀ ଘୋଷଣା, ଉଦ୍ଘାଟନ, ଭୂମି ପୂଜନ, ନୂତନ ଯୋଜନା ଘୋଷଣା ନିଷିଦ୍ଧ ହୁଏ। ଜାତି, ଧର୍ମ ଆଧାରରେ ଭୋଟ ମାଗିବା, ମିଥ୍ୟା ଖବର ପ୍ରଚାର, ଡିପ୍ ଫେକ୍ ଭିଡ଼ିଓ ପ୍ରସାରଣ ଓ ଘୃଣା ଉତ୍ପ୍ରେରଣ ବିରୋଧରେ ନିୟନ୍ତ୍ରଣ କରିଥାଏ। ଏହି ସଂହିତା ରାଜନୈତିକ ଦଳ, ପ୍ରାର୍ଥୀ ଓ ଅନୁଦାନ ପ୍ରାପ୍ତ ସଂଗଠନମାନଙ୍କ ପାଇଁ ବ୍ୟାପକ ଭାବେ ପ୍ରଯୁଜ୍ୟ ହୁଏ। ବୈଧାନିକ ଅନୁପ୍ରେକ୍ଷଣ। ଏହି ସଂହିତା ଗଣତନ୍ତ୍ରର ନୀତିଗତ ମୂଳ ବଜାୟ ରଖିବାରେ ମଦତ କରେ, କିନ୍ତୁ ଏହାର କୌଣସି ବୈଧାନିକ ଦଣ୍ଡ ବ୍ୟବସ୍ଥା ନାହିଁ। ଏହା ଉଲ୍ଲଂଘନ କଲେ ନିର୍ବାଚନ ଆୟୋଗ ଚେତାବନୀ ଦେଇପାରେ, କିନ୍ତୁ ଆଇନ ଅନୁଯାୟୀ ଦଣ୍ଡ ଦେବାର ସ୍ୱତନ୍ତ୍ର ଅଧିକାର ନାହିଁ। ଏହି ଅଭାବ ଦଳମାନଙ୍କ ମଧ୍ୟରେ ଅନୁଶାସନ ହ୍ରାସ କରିଥାଏ, ଯାହା ନିର୍ବାଚନ ପ୍ରକ୍ରିୟାକୁ ଅନୈତିକ ରୂପ ଦେଇପାରେ।